ପ୍ରକୃତି ଓ ସୌନ୍ଦର୍ଯ୍ୟରେ ଭରା କୋରାପୁଟକୁ ଓଡ଼ିଶାର କାଶ୍ମୀର କୁହାଯାଏ। ଅରଣ୍ୟ, ଜଳପ୍ରପାତ ଏବଂ ସୁନ୍ଦର ପରିବେଶକୁ ନେଇ ପରିବେଶିତ କୋରାପୁଟ ଜିଲ୍ଲା ବହୁ ପ୍ରକୃତି ପ୍ରେମୀମାନଙ୍କୁ ଆକର୍ଷିତ କରିଥାଏ। ଏପ୍ରିଲ 1, 1936 ମସିହାରେ କୋରାପୁଟ ଜିଲ୍ଲା ଭାବରେ ପ୍ରତିଷ୍ଠା ହୋଇଥିଲା। ଏହାର ପୂର୍ବ ସୀମାରେ ରାୟଗଡ଼ା, ପଶ୍ଚିମରେ ଛତିଶଗଡ଼ ଏବଂ ଦକ୍ଷିଣରେ ମାଲକାନଗିରି ଜିଲ୍ଲା ସ୍ପର୍ଶ କରିଛି। ବ୍ରିଟିଶ ଆଗମନ ପୂର୍ବରୁ ସୂର୍ଯ୍ୟବଂଶର ରାଜା ବୀର ବିକ୍ରମ ଦେବ 17ତମ ଶତାବ୍ଦୀର ମଧ୍ୟଭାଗରେ ରାଜଧାନୀ ନନ୍ଦପୁରଠାରୁ ଜୟପୁରକୁ ସ୍ଥାନାନ୍ତର କରୁଥିଲେ। ଏଠାକାର 80% ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି, ଯେଉଁଥିରେ ଧାନ, ମାଣ୍ଡିଆ, କାଜୁ, କଫି, କଟନ ମୁଖ୍ୟତଃ। ଏବଂ ଏଠାକାର ସ୍ଥାନୀୟ ଲୋକଙ୍କ ବଡ଼ ପର୍ବ ହେଉଛି ଚୈତି ପରବ। କୋରାପୁଟର ଦର୍ଶନୀୟ ସ୍ଥାନ ଭାବରେ ସାବର ଶ୍ରୀକ୍ଷେତ୍ର, ଗୁପ୍ତେଶ୍ୱର, ଡୁଡୁମା, କୋଲାବ ଡ୍ୟାମ୍ ଭଳି ଅନେକ ସ୍ଥାନ ରହିଛି ଏବଂ ଦେଓମାଳି ବିଷୟରେ ତ ଶୁଣିଥିବେ। ଖାଲି ଏତିକି ନୁହେଁ, ଜିଲ୍ଲାର ବହୁ ଶିଳ୍ପାଞ୍ଚଳ ଅବସ୍ଥିତ, ଯାହାକି ଜିଲ୍ଲାର ଆର୍ଥିକ ସ୍ଥିତି ବିକାଶରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଯାହାକି କୋରାପୁଟ ଜିଲ୍ଲାର ଦାମନଯୋଡ଼ିଠାରେ ଆଲୁମିନିୟମ କମ୍ପାନୀ ନାଲକୋ ଏବଂ ସୁନାବେଡ଼ାଠାରେ ନିର୍ମିତ ହେଉଥିବା ଏରୋ ଇଞ୍ଜିନ୍ କମ୍ପାନୀ ହାଲ୍।